ତାଙ୍କ ସହ ଏବଂ ତାଙ୍କ ପରିବାର ସହ ମାନେ ଏତେ ଚିହ୍ନା ପରିଚୟ ମୋର ନଥିଲା କି ଏବେ ବି ନାହିଁ। କିନ୍ତୁ ଗୋଟେ ମାନବିକତା ଦୃଷ୍ଟିରୁ ମୋର ବ୍ୟସ୍ତବହୁଳ ଜୀବନ ଭିତରେ ମୁଁ ରହିବି, ଆଜି ସମୟ ବାହାର କରି ମୁଁ ଆସିଲି। ତାଙ୍କ ପରିବାର ତରଫରୁ ଡକରା ଆସିଥିଲା। ତେଣୁ ମୁଁ ସବୁବେଳେ ସମସ୍ତଙ୍କର ଦୁଃଖ ସମୟରେ ଠିଆ ହେବା ପାଇଁ ଚେଷ୍ଟା କରେ। କେବେ ଖୁସିର ସାଥୀ ମୁଁ ନୁହେଁ, ମୁଁ ଦୁଃଖର ସାଥୀ। ମୋ ଦ୍ୱାରା ଯାହା ଯେତିକି କେଉଁ ପ୍ରକାର କାର୍ଯ୍ୟ ହେଇପାରିବ, ମୁଁ ନିହାତି ଭାବରେ ତାଙ୍କ ପରିବାରକୁ ସାହାଯ୍ୟ ସହଯୋଗର ହାତ ବଢ଼େଇବି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା, ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ। ଗୋଟେ ଝିଅଟି, ନବବିବାହିତା ଝିଅଟିଏ, ତା'ର ସ୍ୱାମୀଟି ଚାଲିଯାଇଛି। ସେ କେଉଁ ବେଦନା, କେଉଁ ଯନ୍ତ୍ରଣା, କେଉଁ କଷ୍ଟ, କେଉଁଭଳି ଭାବରେ ସେ ଜୀବନ ବିତଉଥିବ, ତା ମାଆ, ତା ବାପା, ତା ପରିବାର ସମସ୍ତେ, ସେଇଟା ମୁଁ ସୋସିଆଲ୍ ମିଡ଼ିଆରେ ଦେଖିକି ମୁଁ ବୁଝିପାରିଛି। ତେଣୁ ଯାହା ହେଇଯାଇଛି ତାକୁ ଆମେ ଆଉ ତ ଫେରେଇ ଆଣିପାରିବା ନାହିଁ। ତେଣୁ ଆମେ ଲଢ଼େଇ କରିବା। କାହା ଭାଗ୍ୟରେ ପ୍ରେମ ମିଳୁନି, କାହା ଭାଗ୍ୟରେ ପ୍ରେମ ମିଳିଲା ପରେ ସେ ହରେଇ ଦେଉଛି। ନିହାତି ଭାବରେ। ଆଉ ପ୍ରେମ କରିସାରି ପ୍ରେମିକା ହେଉ କି ପ୍ରେମିକକୁ ହରେଇବାର ଦୁଃଖ ବୋଧେ ରାଣୀ ପଣ୍ଡା ଠାରୁ ଅଧିକ କେହି ଜାଣିନଥିବେ। ଆପଣ ଭାବନ୍ତୁ, ତାଙ୍କର ଲଭ୍ ମ୍ୟାରେଜ୍ ବୋଲି ମୁଁ ଶୁଣିଥିଲି। ଲଭ୍ ମ୍ୟାରେଜ୍ ମାନେ ସେ ଭଲ ପାଇକି ବାହା ହେଇଥିଲା, ମାନେ ତା ସ୍ୱାମୀ ଯଦି ତା ଠାରୁ ଚାଲିଯାଇଛି, ତାକୁ କେତେ କଷ୍ଟ ହେଉଥିବ ଆପଣ ଭାବନ୍ତୁ। ତେଣୁ କ'ଣ ବୁଝେଇଲେ ତାଙ୍କୁ କିଛି? ଦେଖନ୍ତୁ, ବର୍ତ୍ତମାନ ଯେଉଁ ଗହଳି ଏଇସବୁରେ କଥା ହେବା ପରିସ୍ଥିତି ନାହିଁ। ମୁଁ ଗହଳିଟା ତୁଟୁ, ମୁଁ ତାଙ୍କ ଘରକୁ ସ୍ପେଶିଆଲ୍ ଯିବି, ତାଙ୍କ ପରିବାର ସହିତ ବସି କଥା ହେବି। କ'ଣ ହେଇପାରିବ ତା'ର ଗୋଟେ ବାଟ ନିହାତି ଭାବରେ ବାହାର କରିବା, ଲଢ଼େଇ କରିବା, ସଂଘର୍ଷ କରିବା। କିନ୍ତୁ ସାହସୀ ଝିଅ, ନିଜକୁ ଭାଙ୍ଗିବାକୁ ଦଉନି। ତାଙ୍କ ମା ଯେଉଁମାନେ କାନ୍ଦିଲେ ସେ ଯାଇ ବୁଝାଉଛନ୍ତି। ହଁ, ନିହାତି। ସିଏ ସେଇ ପରିସ୍ଥିତିକୁ ବର୍ତ୍ତମାନ ସାମ୍ନା କଲାଣି। ତେଣୁ ସେ ନିହାତି ଭାବରେ ନିଜେ ବୁଝିବ ଏବଂ ଅନ୍ୟମାନଙ୍କୁ ବି ବୁଝେଇବ। କେମିତି ଦଣ୍ଡ ମିଳିବା ଦରକାର ଆକୁ? ଦେଖ, ମୁଁ ଖାଲି ସରକାରଙ୍କୁ ଗୋଟେ ନିବେଦନ କରିବି। ଆମ ଓଡ଼ିଶାରେ ଜଗନ୍ନାଥ ଦାଣ୍ଡରେ ଯଦି ଏଇଭଳି ସବୁ କୃତ୍ରିମ କାର୍ଯ୍ୟକ୍ରମ ହେଉଛି, ଆକୁ ଦୟାକରି ସରକାର ବନ୍ଦ କରନ୍ତୁ। ୟା ଉପରେ କଡ଼ା ଲାଇନ୍ ଗୋଟେ ଆଣନ୍ତୁ, ଲାଗୁ କରନ୍ତୁ, ଯେଉଁଥିରେ ଆଉ କିଏ ଏମିତି କାମ କରିବାକୁ ସାହସ କରିବେନି। ତା ଛଡ଼ା ଆମେ ମଣିଷ ମାରିବା କ'ଣ, ମୁଁ କିଛି ବୁଝିପାରୁନି। ବିକୃତ ଚିନ୍ତାଧାରାର ମାନସିକତାର ଲୋକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ଚିନ୍ତାଧାରା ଏତେ ଖରାପ ହେଇଗଲାଣି। ଆଜିକାଲି ଦେଖନ୍ତୁ, ପାଉଡ଼ର, ଗଞ୍ଜେଇ, ବ୍ରାଉନ୍ ସୁଗାର ଏଇସବୁ ଖାଇକି ସମସ୍ତେ ନିଶାଗ୍ରସ୍ତ ଅବସ୍ଥାରେ ଏଇସବୁ କାମ କରୁଛନ୍ତି। ତେଣୁ ନିଶାକୁ ଟିକେ କଣ୍ଟ୍ରୋଲକୁ ଆଣିବା ପାଇଁ ନିହାତି ଭାବରେ ପଡ଼ିବ ଏବଂ ଇଏ ସବୁ ଯାହା ଚାଲିଛି ଆକୁ ବନ୍ଦ କରିବାକୁ ପଡ଼ିବ। ସବୁବେଳେ ପ୍ରମାଣ ଖୋଜିବା ପାଇଁ ଗୁଡ଼ାଏ ସମୟ ଯାଉଛି। ଦୋଷୀକୁ ଦଣ୍ଡ ମିଳିଲେ ବହୁତ ବିଳମ୍ବରେ ଦଣ୍ଡ ମିଳୁଛି। ତ ଗୋଟେ ଏତେ ତ ଯୋଜନା ଆରମ୍ଭ ହେଉଛି, ସରକାର କ'ଣ ଗୋଟେ CCTV ଯୋଜନାଟିଏ ଆରମ୍ଭ କଲେ ହୁଅନ୍ତାନି? ହଁ, ନିହାତି। ସେଇ ନିହାତି। ସ୍କୁଲ ପଡ଼ିଆରେ ଯଦି ଗୋଟେ CCTVଟେ ଲାଗିଥାନ୍ତା, ତାହେଲେ ତ ପୁରା ପରିଷ୍କାର ଭାବେ ଜଣା ପଡ଼ିଥାନ୍ତା କିଏ ସେଇଠି ଗୋଟେ ନିହାତି ମାନେ ଗୋଟେ CCTV ଲଗେଇବା ନିହାତି ଦରକାର। ବର୍ତ୍ତମାନ ଠାରୁ ଲଗେଇ ଦିଅନ୍ତୁ। କେବଳ ସେଇଠି ନୁହଁ, ସବୁ ଜାଗାରେ, ଗଳି ଗଳି, ସହରର ଜାଗା ଗଳି ଜାଗା, ଛକ ଛକ, ବଜାର ବଜାରରେ, ସବୁ ଜାଗାରେ। ତାପରେ CCTV footage କ'ଣ, ପୋଲିସ ପ୍ରଶାସନ ପରା ତାଙ୍କ ହାତରେ ଖେଳ। CCTV ଫୁଟେଜକୁ କୁଆଡ଼େ ଗାୟବ କରିଦେବେ, କହିବେ ଆମକୁ ମିଳିଲାନି। ଇଏ ସବୁ ଏମିତି ହୁଏ, ଚୋର ପୋଲିସ ଖେଳରେ ଏମିତି ସବୁ ହୁଏ, କରନ୍ତି ସମସ୍ତେ, ଆମେ ଜାଣିଛୁ। ଏବେ ଆମେ ଯଦି ମରମ କଥା କହିଦେବୁ, ବର୍ତ୍ତମାନ ସମସ୍ତଙ୍କ ଦେହରେ ଲାଗିବ। କିନ୍ତୁ ଆମେ କାହାକୁ ଆଘାତ ଦେବାକୁ ଚାହୁଁନେ। ଯେମିତି କାହାକୁ ନ୍ୟାୟ ଦେଇପାରିବେ, ନ୍ୟାୟାଳୟ ଯେଉଁ ନ୍ୟାୟ ଦେବା ପାଇଁ ରହିଛନ୍ତି, ନ୍ୟାୟଟା ନ ଦେଇକି ଅନ୍ୟାୟ କରିଦେଉଛନ୍ତି। ତେଣୁ ସେ ଅନ୍ୟାୟଟାକୁ ଛାଡ଼ନ୍ତୁ ଏବଂ ନ୍ୟାୟ ସପକ୍ଷରେ ଯାଆନ୍ତୁ। ଯଦି ଆଉ ଏମିତିରେ ବି ଯଦି ଆମେ ସତ୍ୟ, ଧର୍ମ, ନ୍ୟାୟ, ନିଷ୍ଠାରେ ଥିବା, ଯୁଗେ ଯୁଗେ ଧର୍ମର ଜୟ ହେଇଛି, ହେବ ମଧ୍ୟ। ରାଣୀ ପଣ୍ଡାଙ୍କ ଜୀବନରେ ଯଦି ଏମିତି ଘଟିଥାନ୍ତା, ତାହେଲେ ସିଏ କ'ଣ କରିଥାନ୍ତା? ମୁଁ ତା ପରିବାର, ତା ଟୋଟାଲ ବଂଶ ବୁନିଆଦି ମୁଁ ଆଉ କ'ଣ ରଖିଥାନ୍ତି? ମୁଁ କିଏ? ମୁଁ ରାଣୀ ପଣ୍ଡା ବା। ଘରେ ବସି ଯାଇଥାନ୍ତେ। ମୁଁ ସିଏ ତ ମାନେ ସବୁ ଝିଅ କ'ଣ ରାଣୀ ପଣ୍ଡା ହେଇପାରିବେ? ହେଇପାରିବେନି। ଜିଗର ଦରକାର, ଯେସାକୁ ତେସା। ମୁଁ ଯଦି ତା ଜାଗାରେ ଥାନ୍ତି, ବର୍ତ୍ତମାନ ମୁଁ ସେ ଲୋକକୁ ଖୋଜି ଖୋଜି ମୁଁ ନିଜେ ମାରି ଦେଇଥାନ୍ତି, ଜେଲ୍ ଯିବାକୁ ପଛେଇ ନଥାନ୍ତି। ଆଉ ମୋ ସ୍ୱାମୀ ଯିଏ ମାରିଦେବ, ମୁଁ କାହିଁ ତାକୁ ଛାଡ଼ିବି?